हाय फ्रेंड्स, नमस्कार, जय जगन्नाथ। ଆପଣମାନେ ଜାଣିଥିଲେ କି ମୁଁ କଟକରେ ଟ୍ରିଟମେଣ୍ଟ ହେଉଥିଲି, କିନ୍ତୁ ମୋର କେମୋ ସବୁ ସରିଯାଇଛି। କେମୋ ସବୁ ସରିଲା ପରେ ମୁଁ ଡକ୍ଟରଙ୍କ ସହ ଆଉ ଥରେ କଥା ହେଇଥିଲି। ଡକ୍ଟର କହିଥିଲେ ତୁମର ଟ୍ରାନ୍ସପ୍ଲାଣ୍ଟ ପାଇଁକି ତୁମର ଘରୁ ଭାଇ ଭଉଣୀଙ୍କ ଠାରୁ ଗୋଟେ HLA ମ୍ୟାଚିଂ ନିହାତି ଦରକାର। ତ ସେଥିପାଇଁ ତୁମର HL ମ୍ୟାଚିଂ ହେଲେ ହିଁ ତୁମର ଟ୍ରାନ୍ସପ୍ଲାଣ୍ଟ ହେବ। ଆଉ HL ମ୍ୟାଚିଂରେ ମୋର ଭାଇଙ୍କର 50% ମ୍ୟାଚ୍ ହେଇଥିଲା, ଆଉ ବଡ଼ ଭଉଣୀଙ୍କର ବି ସେଇ 50% ମ୍ୟାଚ୍ ହେଲା। ତ ସେଥିପାଇଁ ଡକ୍ଟର କହିଲେ କି ଆମେ ରିସ୍କ ନେଇକି 50%ରେ କରିପାରିବୁନି। ତ ସେଥିପାଇଁ ତୁମେ ପ୍ରାଇଭେଟ୍ରେ ଯେଉଁଠିକି କହିବ ଆମେ ସେଠିକି ରେଫର୍ କରେଇଦେବୁ, କିନ୍ତୁ ଆମେ କରିପାରିବୁନି। ତ ସେଥିପାଇଁ ମୁଁ ଆଜି ବାଚି ଆସିଥିଲି, ଆଉ ସାର୍ଙ୍କ ସହ ଦେଖା କଲି। ଡକ୍ଟର ଯିଏ ଅଛନ୍ତି ଡକ୍ଟର ତ୍ରିବିକ୍ରମ ପଣ୍ଡା, ସାର୍ଙ୍କ ସହ ଦେଖା କଲି। ଆଉ ସାର୍ ବହୁତ ଭଲସେ ବୁଝେଇଲେ, ଯେମିତି ମୋତେ ଆଗରୁ ବୁଝେଇଥିଲେ ସେମିତି ବୁଝେଇଲେ। କିନ୍ତୁ ଯେଉଁ ଜିନିଷକୁ ଡରୁଥିଲି, ମୁଁ ଭାବିଥିଲି କି ଗଭର୍ଣ୍ଣମେଣ୍ଟରେ ମୋର ବହୁତ କମ୍ ପଇସାରେ ବହୁତ କମ୍ରେ ହେଇଯିବ, କିନ୍ତୁ ସେ ଡରଟା ପୁଣି ରହିଗଲା। ଆଉ ପୁଣି ସାର୍ କହିଲେ କି ତୁମକୁ ଯେଉଁ ଆମାଉଣ୍ଟ କୁହାହେଇଥିଲା ସେଇ ଆମାଉଣ୍ଟ ତୁମର ଲାଗିବ। ଆଉ ଏବେ ବି ବହୁତ ଲେଟ୍ ହେଇଗଲାଣି, ତୁମକୁ ନିହାତି ଦରକାର ପଡ଼ିବ। ଆଉ ଲେଟ୍ କରନି, 1 ରୁ 2 ମାସ ଭିତରେ ତୁମକୁ ଯାହା ହେଲେ ତୁମର ଟ୍ରାନ୍ସପ୍ଲାଣ୍ଟଟା କରିଦେବା ପାଇଁ ପଡ଼ିବ। ତ ଏବେ କଣ୍ଡିସନ୍ ଠିକ୍ ଅଛି। ମୁଁ ଟେଷ୍ଟ କଲା ପରେ ଭଲ ଆସିଲା। ସାର୍ ବହୁତ ଖୁସି ହେଲେ, କହିଲେ ଯାହା ହଉ ତୁମର କଣ୍ଡିସନ୍ ଏବେ ଆଗ ଅପେକ୍ଷା ବି ଭଲ ଅଛି। ତ ସେଥିପାଇଁ ମୁଁ ଆଜି ଆସିଥିଲି, ଏ ବିଷୟରେ କଥା ହେଲି ସାର୍ଙ୍କ ସହ। ଆଉ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି କି ଆପଣ ଯେଉଁ ଭଲ ପାଇବା ମୋତେ ଦେଇଛନ୍ତି ସେଇ ଭଲ ପାଇବା ଦେଇଥାନ୍ତୁ। ଭଗବାନଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି କି ପ୍ରଭୁ ମୋତେ ବହୁତ ଶୀଘ୍ର ଭଲ କରିଦିଅନ୍ତୁ, ମୁଁ ବହୁତ ଭଲ ହେଇଯାଏ। ଆଉ